जय जगन्नाथ। शुभ सकाळ मु लिपुन आपण मानको लिपुन ओडिया टीवी चैनल को बहुत बहुत स्वागत करुची। आज हूँ जुलाई मास 30 तारीख मंगलवार। आज सकाळ रो कोन टॉप न्यूजेस रहिची चलंतु देखि नबा। ता पूर्वर समस्त चैनल को सब्सक्राइब करी पाखर थिबा ऑल बेल आइकन को दबाई दियंतु, कारण जहाँ भी लेटेस्ट इनफॉर्मेशन रहिची आपण माने सर्वप्रथमे देखि पारिबे। तो भिडियोटी नियाती शेष पर्यंत देखिबे, कारण संपूर्ण इनफॉर्मेशन आपण माने गोटिए भिडियो माध्यम रे पाई पारिबे। गाइज आज भिडियो एकदम जबरदस्त होबार अछि, कारण ए भिडियो को देखिते देखिते आपन को मिली पारिबो एक चमती एसयूवी कार मात्र एक टंकारे। कौन आश्चर्य होइगले कि किंतु ए सत। एमानक सहित मिसंतु चेतन फ्रॉम गोवा, जय कुमार प्रसाद फ्रॉम दिल्ली, दीपक कुमार चौहान फ्रॉम बिहार, एमाने सबू जीति एसयूवी कार जितिबा पाई भिडियो को देखु थांतु। प्रथम अपडेट रहुचि खूब शीघ्र हेबो आलु समस्यार समाधान। पोलाभरम प्रकल्प नहीं आंध्र सहित होइचे आलोचना, मुख्यमंत्री मोहन माझी एने देइचंती सूचना। परवर्ती अपडेट रहुचि सिमिलीपाळरे हेबो कोळाबाघ सफारी, मिलिला सेंट्रल जू अथॉरिटी रो अनुमति बुली तथ्य रहुचि। परवर्ती अपडेट रहुचि ओडिशा सीमा डेइले आलु दाम अधा, सीमा आरपटे किलो पिछा दर 25-30 टंका, सीमा एपटे ओडिशा रे दर 40-50 टंका देखिबा को मिलिचि। परवर्ती अपडेट रहुचि विधानसभा रे सरकार को घेरिले नवीन, कहिले गेम चेंजर नुए नेम चेंजर थिला बजेट। परवर्ती अपडेट रहुचि रत्नभंडार रे अछि कि गुप्तधन, मरामति पूर्वरु खोजिबो जांच कमिटी, सिंधु को आलोमीरा स्थानांतर परे जांच प्रक्रिया आरंभ हेबो बुली तथ्य रहुचि। परवर्ती अपडेट रहुचि चिलिका परे भितरकनिका नदी रे मिलिबो क्रूजर मजा, अगस्ट पहिलारु जातीय उद्यान रे रोहणी पाई आरंभ हेबो हाउस बोट। परवर्ती अपडेट रहुचि निज राज्यर शिक्षा व्यवस्था प्रति नाही भरोसा, सीमा पार होई छत्तीसगढ़ जाउचंती ओडिशा पिला, गणशिक्षा मंत्री को निर्वाचनी क्षेत्र रे एभली चित्र देखिबा पाई मिलिछि। नवरंगपुर रायरंग ब्लॉक सीमांत गाँव एभली दृश्य देखिबा को मिलिछि। परवर्ती अपडेट रहुचि दिल्ली एमसीडी रो बड़ कार्यानुष्ठान, सील हेला विकास दिव्य कीर्ति दृष्टि आईएएस कोचिंग सेंटर। परवर्ती अपडेट रहुचि 31 रे सृष्टि होबो आउ एक घूर्णिबलय, परवर्ती समय रे नेबो लघुचापर रूप, प्रभाव रे राज्य रे 31 प्रबल वर्षार संभावना बुली तथ्य रहुचि। प्रबल वर्षा पई केन्दुचर मयूरभंज बालेश्वर भद्रक जाजपुर केन्द्रापड़ा ढेंकानाल कटक मालकानगिरी कोरापुट नवरंगपुर पई येलो वार्निंग जारी करा जाइछि। परवर्ती अपडेट रहुचि ब्रोंज जितिबा परे सफलता पछर कारण कहिले मनु, गीता पढ़ी इभेन्ट को जाइथिले मनु भाकर। परवर्ती अपडेट रहुचि आरआरबी जेई रिक्रुटमेंट, आरआरबी रे पूरण हेबो जूनियर इंजीनियरिंग पदवी, पाखापाखि 8,000 पिला नेबे सुजोग बुली तथ्य रहुचि। तो जो माने आवेदन करबा को चाहूचंती से माने indianrailways.gov.in ले जाइकी आवेदन करि परिबे। ऑनलाइन आवेदन 30 जुलाई रु आरंभ हेबो, लास्ट डेट रहिचे 29 अगस्त 2024 बुली तथ्य रहुचि। परवर्ती अपडेट रहुचि राज्य रे बढ़ी चलीचि डेंगू रोगींकर संख्या, वर्तमान सुधा राज्य रे डेंगू रोगींकर संख्या 1,000 पार करिछि। गत वर्ष एही समय सुधा डेंगू रोगींकर संख्या 600 थिला, ए वर्ष या बढ़ी 1,076 रे पहुँचिछि। परवर्ती अपडेट रहुचि सहर रे छाई गलेनी बंजारा ग्यांग, पिलांकु सिखाउचंती चोरीर कौशल, मारात्मक निशा कबल रे बंजारा, कटक एवं भुवनेश्वर रे माड़ी गलेनी बंजारा ग्यांग, सहरर मुख्य रास्ता ठारु जातीय राजपथ पार्श्व समते विभिन्न स्थान रे दल दल होई बंजार ग्यांग आड्डा जमाई बसिचंती। छत्तीसगढ़ मध्यप्रदेश रु आसी एठारे विभिन्न छक एवं ब्रिज तले आस्थान जमाई देइथिबा सूचना रहुचि। राजधानी भुवनेश्वर सर्वाधिक ए बंजार ग्यांग को देखिबा को मिलिथिबा बेले राज्यर अनेक अंचल रे खूब कम देखिबा को मिलुथुबा सूचना रहुचि। परवर्ती अपडेट रहुचि अगस्त 3 जाए सुप्रीम कोर्ट रे प्रतिदिन चलिबो लोक अदालत। सुप्रीम कोर्ट गतकाली निजर प्रथम स्वतंत्र लोक अदालतर शुभारंभ करिसंती। ए लोक अदालत जरिया रे सुप्रीम कोर्ट रे विचारधीन थिबा समस्त मामलार सुनानी खूब शीघ्र करबाकु चेष्टा करा जाउछि। परवर्ती अपडेट रहुचि कोचिंग सेंटर रे अघटन, तदंत कमिटी गठन कले केन्द्र सरकार, 30 दिन रे रिपोर्ट देबा पई निर्देश दिया जाइछि। परवर्ती अपडेट रहुचि राज्य सरकार गत साधारण निर्वाचन पूर्वरु गरीब असहाय वृद्धा एवं वृद्ध मानंकु वार्धक्य भत्ता मासिक 3,000 टंका दिया जिबा निमन्ते घोषणा करिथिबारु राज्य महासंघ पक्षरु स्वागत करा जाइछि।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମହାସଂଘ ପକ୍ଷରୁ ସାକ୍ଷାତ କରାଯାଇ ବିଶଦ ଭାବେ ପ୍ରାଥମିକ ସ୍ତରରେ ଆଲୋଚନା କରାଯାଇଥିଲା। ସମସ୍ତ ବିଧାନସଭା ସଦସ୍ୟମାନଙ୍କୁ ସଂଘ ପକ୍ଷରୁ ଖୁବ୍ ଶୀଘ୍ର ସାକ୍ଷାତ କରାଯାଇ ଅନୁରୋଧ କରାଯିବ। ସରକାର ଯଥାଶୀଘ୍ର 3000 ଟଙ୍କା ମାସିକ ଭତ୍ତା ପ୍ରଦାନ କରିବା ନିମନ୍ତେ ଦାବି କରାଯିବ ବୋଲି ସୂଚନା ରହୁଛି। ଚାଲନ୍ତୁ ଏବେ କଥା ହେବା କିପରି ଆପଣମାନେ ଜିତିପାରିବେ SUV କାର ମାତ୍ର 1 ଟଙ୍କାରେ। 30 ଜୁଲାଇକୁ ମ୍ୟାଚ୍ ଅଛି ଇଣ୍ଡିଆ VS ଶ୍ରୀଲଙ୍କା ମଧ୍ୟରେ। ମ୍ୟାଚ୍ ପୂର୍ବରୁ ଡେସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ଼ କରନ୍ତୁ My11Circle ଆପ୍ଲିକେସନ୍। ଏବେ ଆଉ ଟିମ୍ ବନାନ୍ତୁ, ଡାଉନଲୋଡ଼ କରିବା ପରେ ରେଜିଷ୍ଟର କରନ୍ତୁ। ଯଦି ଆପଣମାନେ ରେଜିଷ୍ଟର କରିବାର 1 ଘଣ୍ଟା ମଧ୍ୟରେ ମେଗା କଣ୍ଟେଷ୍ଟ ଜଏନ୍ କରିବେ ତ ଆପଣଙ୍କ ପାଇଁ ଏଣ୍ଟ୍ରି ଫି ମାତ୍ର 1 ଟଙ୍କା ଆଉ ଆପଣଙ୍କୁ ଏକ ମୌକା ମିଳିବ ବ୍ରାଣ୍ଡ SUV କାର୍ ଘରକୁ ନେଇପାରିବେ ମାତ୍ର 1 ଟଙ୍କାରେ। ଆଉ ଶୁଣନ୍ତୁ, ଏହି କଣ୍ଟେଷ୍ଟରେ ଆପଣମାନେ 1ରୁ ଅଧିକା ଟିମ୍ ବନେଇକି ଜଏନ୍ କରିପାରିବେ। ଗୋଟିଏ ଭଲ ଟିପ୍ସ କହୁଛି, କମ୍ସେ କମ୍ 2ଟି ଟିମ୍ ବନାନ୍ତୁ ଉଭୟରୁ, ଗୋଟିଏ ବ୍ୟାଟିଂରେ ହେବି ଆଉ ଗୋଟିଏ ବୋଲିଂରେ ହେବି। ଏଥିରେ ଆପଣମାନଙ୍କର ଜିତିବାର ଚାନ୍ସେସ୍ ଡବଲ୍ ହୋଇଯିବ। ଡେସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ଼ କରନ୍ତୁ ଆଉ ୟୁଜ୍ କରନ୍ତୁ ମୋର କୁପନ୍ କୋଡ଼, ଆଉ ଡିପୋଜିଟ୍ରେ ମିଳିବ 20% ଏକ୍ସଟ୍ରା କ୍ୟାସ୍। ମୁଁ ତୁମର ଟିମ୍ ବନେଇ ସାରିଛି, ଆପଣ ବି ଆପଣଙ୍କର ଟିମ୍ ବନାନ୍ତୁ ଅନ୍ My11Circle ଆପ୍ଲିକେସନ୍ ଇଣ୍ଡିଆ VS ଶ୍ରୀଲଙ୍କା ନାଓ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ରାଜ୍ୟବ୍ୟାପୀ ନାବାଳକ ଗାଡ଼ି ଚାଳକ ଧରପଗଡ଼। ପ୍ରଥମ ଦିନ ଧରା ପଡ଼ିଲେ 153 ନାବାଳକ ଚାଳକ, ଆଉ ଗାଡ଼ି ଚଲାଇ ପାରିବେନି ନାବାଳକ, ତାଙ୍କୁ ଆଉ ମିଳିବନି ନିସ୍ତାର। ଗତକାଲିଠାରୁ ଚେକିଂ କଡ଼ାକଡ଼ି କରାଯାଇଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ 2ଦିନିଆ ସ୍ପେଶାଲ ଡ୍ରାଇଭ୍ ଚାଲିଥିବା ସୂଚନା ରହୁଛି। ପ୍ରଥମ ଦିନ ଧରା ପଡ଼ିଲେ 153 ନାବାଳକ ଚାଳକ, 60ଟି ଗାଡ଼ି ଜବତ କଲା STA, କାଟିଲା 38,25,000 ଟଙ୍କାର ଚାଲାଣ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ପୂର୍ବ BJD ସରକାରଙ୍କୁ ଟାର୍ଗେଟ୍ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ଗୋଟିଏ ବର୍ଷରେ BJD ସରକାର ଆଣିଥିଲା 140ଟି ଯୋଜନା, ବିନା ବଜେଟ୍ ବ୍ୟୟ ବରାଦରେ ଆରମ୍ଭ ହୋଇଥିଲା ସେହିସବୁ ଯୋଜନା, ଏପରିକି ଅନେକ ଯୋଜନା କେବଳ ଘୋଷଣାରେ ସୀମିତ ହୋଇ ରଖିଛନ୍ତି ତତ୍କାଳୀନ BJD ସରକାର। ବଜେଟ୍ରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ବ୍ୟୟ ବରାଦ ହୋଇନଥିଲା। ଲିଖିତ ପ୍ରଶ୍ନରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଦେଶର କୋଟି କୋଟି ମୋବାଇଲ ବ୍ୟବହାରୀଙ୍କ ପାଇଁ ଖୁସି ଖବର। ପୁଣି ଥରେ ଶସ୍ତା ହେବାକୁ ଯାଉଛି ରିଚାର୍ଜ ପ୍ଲାନ୍। ଟେଲିକମ୍ ନିୟାମକ ପ୍ରାଧିକରଣ ଟ୍ରାଇ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଲାଇଛି। ଟେଲିକମ୍ ରେଗୁଲେଟର ଏଥିପାଇଁ ଏକ ପରାମର୍ଶ କାଗଜ ଜାରି କରିଛନ୍ତି, ଯେଉଁଥିରେ ଟେଲିକମ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହିତାଧିକାରୀଙ୍କ ଠାରୁ କେବଳ କଲିଂ ଓ SMS ସହିତ ଯୋଜନା ସମ୍ବନ୍ଧରେ ପରାମର୍ଶ ନିଆଯାଇଛି। ଏହି ମାସ ଆରମ୍ଭରେ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକ ମୋବାଇଲ ଶୁଳ୍କକୁ 600 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତ ଆଗାମୀ ଦିନରେ ଏହି ପ୍ଲାନ୍ ଦର ଶସ୍ତା ହୋଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ହୀରାକୁଦ ଡ୍ୟାମ୍ରେ ଉଡ଼ିଲା ଡ୍ରୋନ୍। ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଅପରେସନ୍ ଗ୍ୟାଲେରୀର ଭିଡ଼ିଓ। ଖାଲି ସେତିକି ନୁହେଁ, ଗତକାଲି ଗେଟ୍ ଖୋଲିବା ସମୟରେ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ସୂଚନା ରହୁଛି, ଯାହାକୁ ନେଇ ଏବେ ହୀରାକୁଦ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ବିଭିନ୍ନ ବିଭାଗ ଉପରେ ନଜର ରଖିବ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ। ଟିକିଏ ଖୋଇଚା ଦେଖିଲେ ବାଜିବ ଛାଟ, ଏଥିପାଇଁ ବିଭିନ୍ନ ବିଭାଗ ଉପରେ ରିପୋର୍ଟ କରିବା ପାଇଁ 6 ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ହୀରାକୁଦର 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ, ବଢ଼ୁଛି ମହାନଦୀର ଜଳସ୍ତର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। UGC ମାନ୍ୟତା ଦାବିରେ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ଏନେଇ ଦକ୍ଷିଣାଞ୍ଚଳ RDC ଦାବିପତ୍ର ଦେଇଥିଲେ ଛାତ୍ର ସଂଗଠନ, କିନ୍ତୁ ଦାବି ପୂରଣ ଦିଗରେ କିଛି ଆନ୍ତରିକତା ନଥିବା ଦର୍ଶାଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଶ୍ରୀମନ୍ଦିର ଭିତର ଭଣ୍ଡାରରେ ଖୋଜା ହେବ ଗୁପ୍ତଧନ। ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରି ଲୁକାୟିତ ଧନକୁ ଠାବ ପାଇଁ ହେବ ଉଦ୍ୟମ ବୋଲି ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ପୁଣି ଲୋକସଭାରେ ଗର୍ଜିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଲେ ଦେଶରେ ମହାଭାରତ ଭଳି ଚକ୍ରବ୍ୟୁ ସୃଷ୍ଟି କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଫୁଲିଛି ମହାନଦୀ, 7 ଜିଲ୍ଲାକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ହୀରାକୁଦରୁ ବନ୍ୟାଜଳ ପ୍ରଥମେ
ଖଇରାମାଳ ଉପରେ ବରମୂଳ ଦେଇ ଆସି ମୁଣ୍ଡଳୀରେ ପହଞ୍ଚିଛି। ଫଳରେ ଜଳସ୍ତର ବଢ଼ିଛି। ବିଶେଷ କରି ବନ୍ୟା ଜଳ ପହଞ୍ଚିବା ଫଳରେ ତଳିଆ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା ଦେଖାଦେଇଥିବା ସୂଚନା ରହୁଛି। 6 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର ବୋଲି ସୂଚନା ରହୁଛି। ଏହିସବୁ ଅଞ୍ଚଳରେ ପ୍ରବଳ ବର୍ଷାର ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଆସନ୍ତା ମାସରେ ଭାରତରେ ଲଞ୍ଚ ହେବା ପାଇଁ ଯାଉଛି ବନ୍ଦେ ଭାରତ ସେମି ହାଇ ସ୍ପିଡ୍ ସ୍ଲିପର ଭର୍ସନ। ବାଙ୍ଗାଲୁରରେ ଥିବା BEML ଲିମିଟେଡ଼ର ରେଳ ୟୁନିଟ୍ରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ନିର୍ମାଣ ଚାଲିଛି। ଏକ ରିପୋର୍ଟ ଅନୁସାରେ ସେପ୍ଟେମ୍ବର ସୁଦ୍ଧା ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର 9 ସ୍ଲିପର ରାକ୍ ପ୍ରସ୍ତୁତ ହୋଇଯିବ ବୋଲି ସୂଚନା ରହୁଛି। ଏହାପରେ ପ୍ରତି ମାସରେ ଅତିକମ୍ରେ 2 ଲେଖାଏଁ ସ୍ଲିପର ରାକ୍ ଯୋଡ଼ି ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଉମ୍ବେଲ ପଞ୍ଚାୟତର ମେଟିପୁଟ ଗାଁରେ ଝାଡ଼ାବାନ୍ତି ଆତଙ୍କ। 2 ଗାଁରୁ 6 ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ 4 ବନମାଳିପୁଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। 3 ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କୋରାପୁଟ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, କୋଟି କୋଟି ଓଡ଼ିଆଙ୍କ ମୌଡ଼ମଣି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ରତ୍ନଭଣ୍ଡାରର ଚୋରି ହୋଇଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ତେଣୁ ଅପରାଧିକ ମାମଲା ରୁଜୁ କରାଯାଇପାରେ ବୋଲି କହିଛନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ ଗଢ଼ାଯାଇଥିବା ଉଚ୍ଚସ୍ତରୀୟ କମିଟି ସଦସ୍ୟ ଜଗଦୀଶ ମହାନ୍ତି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଠକେଇ ଅଭିଯୋଗରେ ବନ୍ଧା ହେଲେ ଡାକ୍ତର। କଟକ ଜିଲ୍ଲା ମଙ୍ଗଳବାଗ ଥାନା ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ ମାସିକ ଭଡ଼ା ସୂତ୍ରରେ ଗାଡ଼ି ନେଇ ଚମ୍ପଟ ମାରିଥିଲେ ଡାକ୍ତର ବାବୁ। ଗିରଫ ଡାକ୍ତର ହେଉଛନ୍ତି ଅବିନାଶ ଶତପଥୀ ବୋଲି ସୂଚନା ରହୁଛି। ଅବିନାଶ SCB ମେଡିକାଲରେ ଇଣ୍ଟର୍ନସିପ୍ କରିବା ସମୟରେ ଏକ କାର୍କୁ ମାସିକ ଭଡ଼ା ସୂତ୍ରରେ ନେଇଥିଲେ। କିଛି ଦିନ ପରେ ଗାଡ଼ି ମାଲିକ ଅବିନାଶକୁ ଫୋନ୍ କରିଥିଲେ, ହେଲେ ସେ ଆଉ ଫୋନ୍ ରିସିଭ୍ କରିନଥିଲେ। ଗାଡ଼ି ମାଲିକ ଅବିନାଶକୁ ଖୋଜିଥିଲେ, ହେଲେ ସେ ଆଉ ଧରାଛୁଆଁ ଦେଇନଥିଲେ। ଠକାମିର ଶିକାର ହୋଇଥିବା ଜାଣିପାରି ଗାଡ଼ି ମାଲିକ ମଙ୍ଗଳବାଗ ଥାନାରେ ଡାକ୍ତରଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଦୀର୍ଘଦିନ ଧରି ପୋଲିସ ଘଟଣାର ତଦନ୍ତ କରିଥିଲା, ହେଲେ ଅଭିଯୁକ୍ତ ଡାକ୍ତରଙ୍କୁ ପାଉନଥିଲା ପୋଲିସ। ତେବେ ଡାକ୍ତର ଅବିନାଶ ଶତପଥୀ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ କାମ କରୁଥିବା ପୋଲିସ କୌଣସି ସୂତ୍ରରୁ ଜାଣିବା ପାଇଁ ପାଇଥିଲେ। ସେଠାରୁ ତାଙ୍କୁ ଗିରଫ କରିଛି ମଙ୍ଗଳବାଗ ଥାନା ପୋଲିସ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କେଉଁମାନେ କରିପାରିବେ ଆବେଦନ, ଜାଣନ୍ତୁ କ'ଣ ରହିଛି ନିୟମ। 2015 ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହୋଇଥିଲା। ଏ ଯୋଜନା ଅଧୀନରେ ଲାଭ ପାଇବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଲାଭ ପାଇବାକୁ ଆବେଦନକାରୀଙ୍କର ବାର୍ଷିକ ପାରିବାରିକ ଆୟ 3 ଅଧିକ ହେବା ଉଚିତ ନୁହେଁ। 3 କମ୍ ଆୟ ଥିବା ଲୋକମାନେ ଏହି ଯୋଜନାର ଲାଭ ପାଇପାରିବେ। ଯେଉଁମାନଙ୍କ ପାଖରେ ଚାଳ ଘର ଅଛି ସେମାନଙ୍କୁ ପକ୍କା ଘର ନିର୍ମାଣ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଦିଆଯିବ। ଏହି ଯୋଜନାରେ 2.5 ଲକ୍ଷ ପର୍ଯ୍ୟନ୍ତ ସବସିଡ଼ି ଯୋଗାଇ ଦେଉଛନ୍ତି ସରକାର। ଏହି ଯୋଜନା ଅଧୀନରେ ପ୍ରଥମ କିସ୍ତି 40,000, ଏଭଳି ଦ୍ୱିତୀୟ କିସ୍ତି ତୃତୀୟ କିସ୍ତି ହିସାବର ପଇସା ଦିଆଯାଉଥିବା ତଥ୍ୟ ରହୁଛି। ତ ଏଥର 5 ହିତାଧିକାରୀମାନଙ୍କୁ ଓଡ଼ିଶାରେ ଆବାସ ଯୋଜନାରେ ଘର ଦିଆଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଡ୍ରାଇଭିଂ ଲାଇସେନ୍ସକୁ ନେଇ ବଡ଼ ଖବର, ସରକାରଙ୍କର ବଡ଼ ନିଷ୍ପତ୍ତି। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି କି? ଯଦି ହଁ, ତେବେ ଏହି ଖବର ଆପଣଙ୍କ ପାଇଁ। ଏଣିକି ଯିବାକୁ ପଡ଼ିବନି RTO। ଭାରତରେ ଯେକୌଣସି ଗାଡ଼ି ଚଲାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ବାଧ୍ୟତାମୂଳକ, କିନ୍ତୁ ନିକଟରେ କେନ୍ଦ୍ର ସରକାର ଡ୍ରାଇଭିଂ ଲାଇସେନ୍ସ ପାଇବା ପ୍ରକ୍ରିୟାକୁ ସରଳ କରିଛନ୍ତି। ଏହା ବ୍ୟତୀତ ଡ୍ରାଇଭିଂ ଲାଇସେନ୍ସ ଥିବା ମଟର ଚାଳକମାନଙ୍କୁ କେନ୍ଦ୍ର ସରକାର ଏକ ଖୁସି ଖବର ଦେଇଛନ୍ତି। ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ପୁରୁଣା ପଦ୍ଧତି ହେଉଛି ନିକଟ ଆଞ୍ଚଳିକ କାର୍ଯ୍ୟାଳୟ ପରିଦର୍ଶନ କରିବା। ପ୍ରଥମେ ସେଠାରେ ଏକ ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରାଯିବ, ଏହାର ବୈଧତା 6 ମାସ। ତାପରେ ଡ୍ରାଇଭିଂ ପରୀକ୍ଷା ପାଇଁ RTO କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ଯଦି ତୁମେ ସେଠାରେ ପରୀକ୍ଷାରେ ପାସ୍ କର, ସେହିଦିନ ସନ୍ଧ୍ୟାରେ କାର୍ଯ୍ୟାଳୟରେ ମେନ୍ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ବର୍ତ୍ତମାନ ସମାନ ପ୍ରକ୍ରିୟା ସେଠାରେ କିନ୍ତୁ ରହିବ, କିନ୍ତୁ RTO କାର୍ଯ୍ୟାଳୟକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଏହା ବ୍ୟତୀତ ଟେଷ୍ଟ ଦେବାର ଆବଶ୍ୟକତା ନାହିଁ, କିନ୍ତୁ ଏହି ନୂତନ ନିୟମରେ ଏକ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଦ୍ୱାରା ପରିଚାଳିତ ପରୀକ୍ଷା ପାସ୍ କରିବା ଯଥେଷ୍ଟ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଫ୍ଲାଇଟ୍ରେ ଆରମ୍ଭ ହେବ ମାଗଣା ୱାଇଫାଇ ସେବା।
तो क्यों क्यों फ्लाइट रे यात्री को मिलिबो सेवा बोली चालंतु जानिनबा। भिस्तारा फ्लाइट रे वाईफाई सेवा प्रदान करिवो बोली सूचना रहुची। तापर जो अलका फ्लाइट सब रहिची सेथिरे मध्य धीरे धीरे वाईफाई सेवा मिलिबो बोली तथ्य रहुची। परवर्ती अपडेट रहुची सुनादर को नेकी ओडिशा राजधानी भुवनेश्वर आज 22 कैरेट सुना मूल्य 10 ग्राम प्रति 63,400 टंका थिबा बेले 24 कैरेट सुना मूल्य 10 ग्राम प्रति 69,160 टंका थिबा लक्ष्य करा जायछि। परवर्ती अपडेट रहुची सीएम किसान योजना को नेकी तो आपण माने समस्ते जानिथिबे कालिया योजना नाम को परिवर्तन करा जायकि सीएम किसान योजना रखा जायछि। तो वर्तमान चाषी मानक मध्यरे संदेह सृष्टि होउछि जे सीएम किसान योजना रे आउथरे आवेदन करिबाकु पड़िबो ना कालिया योजना रे जो माने पैसा पाउथले सेमानकु मिलिबो। तेणु एने कौनसी घोषणा होइनाई। तो आशा करा जाउछि जेहेतु केवल नाम परिवर्तन होइछि तेणु केवल कालिया योजना बदल रे सीएम किसान योजना लेखा जिवो आपनकु आउथरे आवेदन करिबाकु पड़िबो नाही। कालिया योजना रो जो बळे पैसा पाउथले सेही बळी भाबे आपण मानक एथिरे 2000 टंका मिलिबो बोली तथ्य रहुछि। कारण बजेट रे ऑलरेडी घोषणा होई सारिछि तेणु खरीफ ऋतु रे एही पैसा आपण मानक एही मास सुद्धा मिलि पारे बोली आशा करा जाउछि। परवर्ती अपडेट रहुछि सुभद्रा योजना को नेकी। सुभद्रा योजना को नेई बड़ खबर आसिछि। आपण माने समस्त जानिथिबे सुभद्रा योजना सेप्टेम्बर मास 17 तारिख बा मोदींकर जन्मदिन ठारु आरंभ हेबो। तो जेहेतु 17 तारिख दिन यार विज्ञप्ति प्रकाश पाइब 18 तारिख ठारु आपण माने ऑनलाइन माध्यम रे ऑफलाइन माध्यम रे आवेदन करि एथिरे टंका पाई परिबे। ता सहित उप मुख्यमंत्री घोषणा करिसंती एथर आवेदन प्रक्रिया को सरल करा जिवो जा फलरे समस्त महिला माने आवेदन करिकी टंका पाई परिबे। आउ एथिरे बजेट रे जो घोषणा होईची जदि से पैसा कम पडुची ताहाले एथिरे पुणी ऐड होबो बोली अधिक पैसा सूचना रहुचि जा फलरे समस्त महिला मानंकु बा स्त्री लोक मानंकु सुभद्रा योजना रे फायदा मिलि पारिबो बोली सूचना रहुचि। तो एने पूरा डिटेल्स कोन विज्ञप्ति प्रकाश पाइबो एने आलोचना चलीची। 15 अगस्त सुधा एने सब कंप्लीट हबो आ 17 सेप्टेम्बर रे विज्ञप्ति प्रकाश पाइबो बोली तथ्य रहुचि। तो आपण माने एबे थारु आपणकर डॉक्यूमेंट वगैरह ठीक ठाक करिके रखि नियंतु। जो मानकर बैंक डिटेल्स आधार डिटेल्स बा किछि भूल भाल अछि एबे थारु ठीक करि नियंतु सेतबेले नहले आपण माने हैरान रे पड़ी पारंती। परवर्ती अपडेट रहुचि भत्ता वृद्धि को नेकी। तो आपण माने समस्त जानिथिबे बजेट रे भत्ता वृद्धि हेला किंतु बहुत सारा लोक एबे भी कन्फ्यूज अछंती जे सेमाने काहाकु जो वर्धित होता काहाकु मिलिबो आ काहाकु मिलिबोनी। तो देखंतु बजेट रे जहाँ कि घोषणा हेला जे जो मानकर बयस 80 वर्ष रु ऊर्ध सेमानकु 3,500 टंका भत्ता मिलिबो। ता सहित जो माने सब अक्षम अछंती जो माने 80% रु अधिका अक्षम माने अत्यधिक अक्षम थिबे सेमानकु 3,500 मिलिबो। आ बाकी जो माने रही गले सेमानकु जहाँ पूर्वरु मिलुथला सेतिकी मिलिबो बोली सूचना रहुचि बा केते मिलिबो सेने अनाउंसमेंट हेइनि। किंतु सरकार बजेट रे पूर्वरु घोषणा करथिले जतबेले निर्वाचन इस्तहार रे जे समस्तिंकु 3,000 टंका भत्ता दिया जिवो आ जो मानकर 80 वर्ष रु अधिका सेमानकु 3,500 दिया जिवो। तो 3,500 तो ठीक हेला किंतु अलका मानक जो 3,000 मिलिबो कि सेमानकु केते मिलिबो एने क्लियर कलेनि सरकार। परवर्ती अपडेट रहुचि सीएम किसान योजना को नहीं बड़ खबर। तो वर्तमान सीएम किसान योजना रे भाइराल होउचि जे 5,000 टंका मिलिबो बोली। तो आपण को मनरे क्वेश्चन उठुतबो जे केते टंका मिलिबो कारण एने कौनसी घोषणा होइनि जे केते टंका मिलिबो। खाली या घोषणा होइचि जे कालिया योजनार नाम को परिवर्तन करा जाय कि सीएम किसान योजना रखा जायछि। तेणु समस्ते बर्तमान भिडियो भाइराल होबारे लगी चाषी भाई मैंने कहते बहुत सारा संदेह सृष्टि हो 5,000 मिलिबो बोली किंतु 5,000 मिलिबोनी जहाँ मिलुथला कालिया योजना रे सेतिकी मिलिबो बोली तथ्य रहुचि। बास केवल नाटी चेंज होइतिबा सूचना रहुचि। परवर्ती अपडेट रहुचि अक्टोबर 2 तारिख बुधवार वर्षर द्वितीय सूर्यपराग हेबो। पंचांग अनुसारी एही दिन अश्विनी अमावास्या तिथि हेबो। सेहीपरि एही दिन पितृपक्ष श्राद्ध महालयर शेष दिन रहिबो। अक्टोबर 2 तारिख सूर्यपराग राति 9:13 रु आरंभ होई 3:17 पर्यंत रहिबो। ई सूर्यपरागर समुदाय अवधि 6 घंटा हेबो। भारतीय समय अनुसारी राति रे सूर्यपराग हेउची। एभली स्थिति रे भारत रे सूर्यपराग देखिबा पई मिलिबोनी जहाँकि तेणु यार अवधि नथिबा सूचना रहुची। तने पूजा पाठ आछि धार्मिक कार्य रे कौनसी प्रतिबंधक
ରହିବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ରାସନ କାର୍ଡ଼କୁ ନେଇକି। ତ ଆଗାମୀ ଦିନରେ 25 ଲକ୍ଷ ରାସନ କାର୍ଡ଼ କଟିବ ବୋଲି ତଥ୍ୟ ରହୁଛି। ସେଥିପାଇଁ ଘରେ ଘରେ ଅଫିସରମାନେ ବୁଲି ବୁଲିକି ଚେକ୍ କରିବେ। ଯେଉଁମାନେ ପ୍ରକୃତରେ ରାସନ କାର୍ଡ଼ ପାଇଁ ଯୋଗ୍ୟ ନୁହେଁ ସେମାନଙ୍କର ରାସନ କାର୍ଡ଼ କଟିବ, ଆଉ ତାଙ୍କ ଜାଗାରେ ନୂଆ ହିତାଧିକାରୀମାନଙ୍କୁ ଆଡ୍ କରାଯିବ ଯେଉଁମାନେ ରାସନ କାର୍ଡ଼ ପାଇଁ ଯୋଗ୍ୟ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିସାନ ଯୋଜନାକୁ ନେଇ ବଡ଼ ଖବର। ତ ପିଏମ୍ କିସାନ ଯୋଜନାର ପରବର୍ତ୍ତୀ କିସ୍ତି ବା 18ତମ କିସ୍ତି କେବେ ମିଳିବ ଏନେଇ ଚାଷୀଙ୍କ ମନରେ କନଫ୍ୟୁଜେସନ୍ ରହିଛି। ଯେ 18ତମ କିସ୍ତି ଆପଣମାନଙ୍କୁ ଅକ୍ଟୋବର ମାସରେ ଯେକୌଣସି ତାରିଖରେ ମିଳିପାରେ ବୋଲି ସୂଚନା ରହୁଛି। ତେଣୁ ଆପଣମାନେ ପିଏମ୍ ଇଭେଣ୍ଟସ୍ର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଝିରେ ମଝିରେ ଚେକ୍ କରୁଥିବେ, ସେଇଠି ପୁରା ଅପଡେଟ୍ ହୋଇଯିବ ଯେ କେବେ ପଇସା ମିଳିବ। କିନ୍ତୁ ଅକ୍ଟୋବର ମାସରେ ପଇସା ମିଳିବାର ଚାନ୍ସେସ୍ ବହୁତ ଅଛି। ତେଣୁ ତା ପୂର୍ବରୁ ଚାଷୀ ଭାଇମାନେ 2ଟି କାମ କରିନେବା ଆବଶ୍ୟକ। ପ୍ରଥମ କାମ ରହୁଛି ଚାଷୀମାନେ EKYC କରିବା ଆବଶ୍ୟକ, ତାପରେ ଲ୍ୟାଣ୍ଡ ସିଡ଼ିଂ କରିବା ଆବଶ୍ୟକ। ବହୁତ ସାରା ଚାଷୀ ଭାଇମାନେ ଲ୍ୟାଣ୍ଡ ସିଡ଼ିଂ କରୁନାହାନ୍ତି, ଯାହାଫଳରେ ସେମାନଙ୍କର KYC ଠିକ୍ ଥିଲେ ବି ସେମାନଙ୍କୁ ପଇସା ମିଳୁନାହିଁ। ତ ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ଆପଣମାନେ ତହସିଲ ଅଫିସ୍କୁ ଯାଇକି ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ପଡ଼ିବ। ଆଉ ଥାର୍ଡ଼ ଜିନିଷ ରହୁଛି ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ଥିବା ଜରୁରୀ। ଆପଣଙ୍କ ବ୍ୟାଙ୍କ ଖାତାରେ ଯଦି ଆଧାର କାର୍ଡ଼ ଲିଙ୍କ ନଥିବ ତାହେଲେ ଆପଣଙ୍କୁ ପଇସା ଆସିବନି। ତ ଏହିସବୁ କାମ ଯଦି ଆପଣମାନେ ଠିକ୍ କରିକି ରଖିଥିବେ ତାହେଲେ ଆପଣଙ୍କୁ ଠିକ୍ ସମୟରେ ପଇସାଟି ମିଳିଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇକି। ଏମାନଙ୍କର ସୁଭଦ୍ରା ଯୋଜନାରେ ନାମ କଟିବ ବୋଲି ସୂଚନା ରହୁଛି। ତ ଆପଣମାନେ ସମସ୍ତେ ଜାଣିଥିବେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଆର୍ଥିକ ସହାୟତା ପାଇଁ 50,000 ଟଙ୍କାର କ୍ୟାସ୍ ଭାଉଚର୍ ଦିଆଯିବ, ଯେଉଁଟା ସେମାନେ 2 ବର୍ଷରେ ଖର୍ଚ୍ଚ କରିବେ। କିନ୍ତୁ ଏ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ତ ଦେଖନ୍ତୁ ସୁଭଦ୍ରା ଯୋଜନାରେ ଏମାନଙ୍କୁ ଟଙ୍କା ମିଳିବ ନାହିଁ। ତ ଆପଣମାନେ ସମସ୍ତେ ଜାଣିଥିବେ 25 ଲକ୍ଷ ଜାଲ ରାସନ କାର୍ଡ଼ଧାରୀ ଚିହ୍ନଟ ହୋଇଛନ୍ତି, ଯେମାନଙ୍କର ପରବର୍ତ୍ତୀ ସମୟରେ ବା 1-2 ମାସ ଭିତରେ ସେମାନଙ୍କର ନାମ କଟିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ତ ଯଦି ସେମାନଙ୍କର ନାମ ରାସନ କାର୍ଡ଼ରୁ କଟିଯାଉଛି ତାହେଲେ ସୁଭଦ୍ରା ଯୋଜନାରେ ପଇସା ମିଳିବା ପାଇଁ ସେମାନେ ହଇରାଣ ହୋଇପାରନ୍ତି। ତା ସହିତ ଗୋଟିଏ ରାସନ କାର୍ଡ଼ରେ କେବଳ ଜଣେ ମହିଳାଙ୍କୁ ହିଁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଏ ସୁଭଦ୍ରା ଯୋଜନାରେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବ ଇଏ ଗରିବ ଶ୍ରେଣୀରେ ହୋଇଥିବା ଦରକାର। ତ ଯଦି ଆପଣଙ୍କର କୋଠାଘର ବା ଅଧିକା ଜମି ଅଛି ବା ଆପଣମାନେ ଧନୀ ଶ୍ରେଣୀର ଲୋକ, ଆପଣଙ୍କ ଘରେ କି ସରକାରୀ ଚାକିରିଆ ଥିବେ, ତାହେଲେ ଆପଣମାନଙ୍କୁ ଏ ସୁଭଦ୍ରା ଯୋଜନାର ଟଙ୍କା ମିଳିନପାରେ ବୋଲି ସୂଚନା ରହୁଛି। କିନ୍ତୁ ଯଦି ଆପଣମାନେ ପ୍ରକୃତରେ ଗରିବ ଲୋକ ତାହେଲେ ଏଥିରେ ଆପଣମାନେ ଆବେଦନ କରିକି 50,000 ଟଙ୍କାର ଭାଉଚର୍ ପାଇପାରିବେ। ଡାଉନଲୋଡ଼୍ କରନ୍ତୁ ଦିଆଯାଇଥିବା ଲିଙ୍କରେ ଏବଂ ଜିତନ୍ତୁ SUV କାର୍ ମାତ୍ର 1 ଟଙ୍କାରେ। ପାଆନ୍ତୁ 20% ଏକ୍ସଟ୍ରା କ୍ୟାସବ୍ୟାକ୍ର ଫାଷ୍ଟ ଡିପୋଜିଟ୍ରେ। ଲିଙ୍କ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଅଛି ଆଉ ପିନ୍ କମେଣ୍ଟ ଅଛି।